ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଜି ଖେଚୁଡ଼ିର ରେସିପି କରିବି। ଏଠି ମୁଁ କିଛି ଗୋଟା ମସଲା ନେଇଯାଇଛି, କାଜୁ କିସମିସ୍ ନେଇଯାଇଛି, ଗୋଟେ କପ୍ରେ ଚାଉଳ ଗୋଟେ କପ୍ ନେଇଯାଇଛି, ଚିନି ଅଧା କପ୍ ନେଇଯାଇଛି, ଦେଶୀ ଗୁଆ ଘିଅ 4 ଚାମଚ ନେଇ ନେଇଛି। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ଘିଅ ଦେଇକି କାଜୁ କିସମିସ୍କୁ ଭାଜି ନେଉଛି। କାଜୁ କିସମିସ୍ ହେଇଗଲାଣି। ଏବେ ମୁଁ ଏଠି ଚାଉଳକୁ 5 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ନେଇଥିଲି। ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ସେହି କଡ଼େଇରେ ମୁଁ ଘିଅ 2 ଚାମଚ ପୁଣି ଦେଇ ଗୋଟା ମସଲାକୁ ଦେଇକି ଭାଜି ନେବା। ଗୋଟା ମସଲା ହେଇଗଲାନି। ଏଥିରେ ମୁଁ ଚାଉଳକୁ ଦେଇ ନେଉଛି। ଚାଉଳ ଦେଇ ସାରିଲା ପରେ ସେଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେବି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ୟାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଇଏ ଭାଜିଗଲା ପରେ ମୁଁ ସେଇ କପ୍ରେ ପୁଣି 2 କପ୍ ପାଣି ଦେଇ ନେଉଛି। ୟାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖିବା କେମିତି ହେଇଛି। ଇଏ ତ ଆମ ପ୍ରତି ଓଡ଼ିଆଙ୍କ ଘରେ ନିହାତି ତିଆରି ହେଉଥିବ। ଆଜି ପଞ୍ଚୁକ ଥିଲା, ସେଥିପାଇଁ ମୁଁ ଖେଚୁଡ଼ି ତିଆରି କଲି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣ ବି ନିହାତି ତିଆରି କରନ୍ତୁ। ଇଏ ଆମର ହେଇଗଲାଣି। ଏବେ ଏଥିରେ ଆମେ ଚିନି ଦେଇ ନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ କାଜୁ କିସମିସ୍କୁ ଦେଇ ନେଉଛି। ୟାକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଇଏ ଆମର ହେଇଗଲାଣି। ୟାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଆପଣ ୟାକୁ ଡାଲମା ସହିତ ଖାଇପାରିବେ କିମ୍ବା ଖଟା ସହିତ ବି ଖାଇପାରିବେ, ଟମାଟୋ ଖଟା ସହିତ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ।